ମୋ ନାଁ ଜୟନ୍ତୀ ପରିଡ଼ା। ମୁଁ କୋଠାର ଜିପିଏଲ୍ର ଇସି ଭାବରେ କାମ କରିଅଛୁ। ଆମେ ଧାମନଗର ବ୍ଲକ ଯାଇଥିଲୁ, ଆମକୁ ଟ୍ରେନିଂ ଦିଆହେଇଛି ଝାଡ଼ା ବାନ୍ତି ବିଷୟରେ। ଆମେ କିଛି ଆସିଥିଲୁ ପତ୍ରିସାହିର ଲୋକମାନଙ୍କୁ ସଚେତନ କରିବାକୁ। ଏପର୍ଯ୍ୟନ୍ତ ପତ୍ରିସାହିର ଯେହେତୁ ଝାଡ଼ା ବାନ୍ତି ହେଇନି, ତଥାପି ଲୋକଙ୍କୁ ସଚେତନ କରିବାକୁ ଆସିଥିଲୁ। ତା ଦେହରେ ଆଶା ଦିଦି କର୍ମୀ ଥିଲେ, ଅଙ୍ଗନବାଡ଼ି ଦିଦି କର୍ମୀ ଥିଲେ, ଆମର ସିଆର୍ପି ଦିଦି ବି ଥିଲେ, ଇସି ଦିଦି ବି ଥିଲେ, ଆମର ଏସ୍ ଏଚ୍ ଜି ଗ୍ରୁପ୍ର ମା' ମାନେ ବି ଥିଲେ। ତାଙ୍କୁ ସଚେତନ କରୁ ଯେ ଫାଷ୍ଟ ଆମ ଜଳବାୟୁକୁ ଦୂଷିତ ଦୋଷ, ଆମର ଡାଇରିଆ ଝାଡ଼ା ବେଶୀ ହେଉଛି। ତେଣୁକରି ଆମେ ଜଳବାୟୁକୁ ଯେତେ ଜଳକୁ 30 ମିନିଟ୍ ଫୁଟେଇକି ପିଇବା। 30 ମିନିଟ୍ ଫୁଟେଇବା କେମିତି? ଆମେ ଯେଉଁ ବସେଇବା ଠାରୁ 30 ମିନିଟ୍, ଫୁଟିବା ଠାରୁ 30 ମିନିଟ୍ ପିଇବା। ତାପରେ ହାତକୁ ହ୍ୟାଣ୍ଡ ୱାଶ୍ ନହେଲେ ସାବୁନରେ ଧୋଇବା, ପରିଷ୍କାର କରିବା। ଫ୍ରିଜ୍ ଜିନିଷ ଖାଇବା ନାହିଁ। ଆକୁଆଗାର୍ଡ଼ ପାଣି ବି ମଧ୍ୟ ଫୁଟେଇକି ପିଇବା। ଆଉ ବାହାରକୁ ଝାଡ଼ା ଯିବା ନାହିଁ, ହେଉଛି ବାହାରକୁ ଝାଡ଼ା ଯିବା ନାହିଁ, ଲାଟ୍ରିନ୍ର ଝାଡ଼ା କରିବା। ଫ୍ରିଜ୍ର ଯେଉଁ ବାହାର ଖାଦ୍ୟ ଯେଉଁ 7 ଘଣ୍ଟା ଜୀବାଣୁ ରହୁଛନ୍ତି, ଫ୍ରିଜ୍ର ତା 3 ଦିନ ମଧ୍ୟ ରହୁଛନ୍ତି। ତେଣୁକରି ଆମେ ଯେଉଁ ଯେତିକ ରାନ୍ଧିବା ସେତିକ ପରିମାଣରେ ଖାଇବା। ଆଉ ପାର୍ଟି ବାହାଘର, ବାହାଘର ପାର୍ଟି ଫାଟିକି ଯିବା ନାହିଁ, ବାହାର ଜିନିଷ ଖାଇବା ନାହିଁ, କଞ୍ଚା ପରିବା ଜିନିଷ ଖାଇବା ନାହିଁ। ଆଉ ହାତ ଧୋଇ ପରିଷ୍କାର କରିକି ଖାଇବା। ଆଉ ଯେଉଁ ପରିବା ମା ମାନେ କାଟିବେ, ତା ଦେହରେ ହଳଦୀ ପାଣି ପକେଇକି ତାକୁ ଧୋଇକି ପରିଷ୍କାର କରି ରୋଷେଇ କରିକି ହାତ ଧୋଇକି ରାନ୍ଧିବେ। ଏଇ ପତ୍ରିସାହିର ଏପର୍ଯ୍ୟନ୍ତ ଡାଇରିଆ କାହାକୁ ହେଇନି। ଯଦି ବି ହୁଏ, ଆମେ କହିଛୁ ତାକୁ ଆଶା ଦିଦିକି ଜଣେଇବେ। ଆଶା ଦିଦି କିଛି ତାଙ୍କୁ ଇଏ ଓଆରଏସ୍ ପାଣି ଆଉ ଟ୍ୟାବଲେଟ୍ ଦେଇଛନ୍ତି। ଆଉ ଯଦି ଆମେ ବାହାରକୁ ଯାଆନ୍ତି, ବାହାରେ ତ ପାଣି ଫୁଟା ପାଣି ପାଇବାନି। ତେଣୁକରି କ'ଣ କରିବା? ଗୋଟେ ଯେଉଁ ଆମେ ପାଣି କିଣିବା, ତା ଦେହରେ ଗୋଟେ ହେଲୋଜିନ୍ ଟ୍ୟାବଲେଟ୍ ପକାଇବା। ସେଇ ଟ୍ୟାବଲେଟ୍କୁ ଅଧଘଣ୍ଟା ପରେ ସେଇ ପାଣିକି ଆମେ ୟୁଜ୍ କରିପାରିବା। ତାପରେ ଆମେ ଆଉ କ'ଣ କରିବା? ଆଶା ଦିଦି ଯଦି ଝାଡ଼ା କାହାକୁ ହୁଏ, ଛେକା ଝାଡ଼ା ଗଲେ ଗ୍ଲାସ୍ ଓଆରଏସ୍ ପାଣି ପିଇବାକୁ ପଡ଼ିବ। ଯଦି ଆମେ ଗୋଟେ ଗୋଟେ ଥର ଝାଡ଼ାରେ ଗୋଟେ ମାନେ ଗୋଟେ ଗ୍ଲାସ୍ ଓଆରଏସ୍ ପାଣି ପିଇବାକୁ ପଡ଼ିବ। ଯଦି 2 ଛେକା 3 ଛେକା ଝାଡ଼ା ହୁଏ, ତୁରନ୍ତ ଆଶା ଦିଦିକି ଜଣାଇ ମେଡ଼ିକାଲକୁ ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ଯଦି ଗୋଟେ ଓଆରଏସ୍ ପାଣି 1 ଲିଟର ପାଣିରେ ପକେଇକି ରଖିବେ, ତୁରନ୍ତ ତାକୁ ପିଇବାକୁ ଆରମ୍ଭ କରିବେ। ଯାହା ହଉ, ଆମେ ଆଶା କରୁଛୁ ପତ୍ରିସାହିରେ ଏପର୍ଯ୍ୟନ୍ତ ଝାଡ଼ା ବାନ୍ତିର କେହି ଶିକାର ହେଇନାହାନ୍ତି। ନ ହୁଅନ୍ତୁ ଠାକୁରଙ୍କ ଦୟାରୁ। ଆମେ ଏଇ ଧାମନଗର ଇସି ମାନେ ଯାଇଥିଲୁ, ଟ୍ରେନିଂ ନେଇଥିଲୁ। ଏଇ ଟ୍ରେନିଂରେ ପତ୍ରିସାହିର ଆର କରିଛୁ। କାଲି ନସଲାପୁର କରିଥିଲୁ, ଆଜି ପତ୍ରିସାହି କରିଛୁ, ପୁଣି ଯିବୁ ଦିଲୁଅ। ଦିଲୁଅରେ କରିସାରି କାଲି କୋଠାର ରଖିଛୁ। ନମସ୍କାର। ପରିଚୟ। ମୁଁ ହେଉଛି ଜ୍ୟୋତ୍ସ୍ନାରାଣୀ ପଣ୍ଡା, ପତ୍ରିସାହି 1ର ଅଙ୍ଗନବାଡ଼ି କର୍ମୀ। ଆଜି ଯେଉଁ ଗାଁ ଗାଁ ବୁଲିକି ସଚେତନ କରୁଛନ୍ତି, ପତ୍ରିସାହିରେ କେତେ ମହିଳାଙ୍କୁ ଆପଣ ସଚେତନ କରୁଛନ୍ତି? ଆଜି କ'ଣ କ'ଣ ସବୁ କେମିତି ସଚେତନ କରାଯାଇଛି? ଆଜି ଆମେ ପ୍ରଥମେ ଆମର ଯେଉଁ ଏସ୍ ଏଚ୍ ଜି ଗ୍ରୁପ୍ର ମା' ମାନେ ରହିଲେ, ଇସି, ଏମ୍ ବି ରହିଲେ, ତାଙ୍କୁ ଆମେ ପ୍ରଥମେ ଜଣେଇଥିଲୁ। କାହିଁକି ନା ପ୍ରତ୍ୟେକ ଗାଁରେ ଏମିତି କେହି ମହିଳା ନାହାନ୍ତି ଯେ କୌଣସି ଗାଁର ଗୋଟେ ମହିଳା ବାକି ନାହାନ୍ତି ଯିଏକି ଗ୍ରୁପ୍ରେ ନାହାନ୍ତି। ତେଣୁ ଆମେ ତାଙ୍କୁ ଜଣେଇଥିଲୁ, ସିଏ ସବୁ ମହିଳାମାନଙ୍କୁ ଜଣାଇଥିଲେ। ଆଜି ଆମର ଏଠାରେ ଗୋଟେ ମିଟିଂ ହେଲା। ଏ ମିଟିଂର ମୂଳ ଉଦ୍ଦେଶ୍ୟ ହେଲା ଯେଉଁ ବର୍ତ୍ତମାନ ଆମର ଡାଇରିଆ ଚାରିଆଡ଼େ ବ୍ୟାପୁଛି, ତେଣୁ ଆମ ପତିସାହି ଗାଁକୁ ଆମେ କିପରି ଡାଇରିଆ ମୁକ୍ତ ରଖିବୁ, ସେଇ ଉଦ୍ଦେଶ୍ୟରେ ଆଜି ମିଟିଂଟି କରାଯାଇଥିଲା। ଏଥିରେ ଗ୍ରାମର ସବୁ ମା ମାନେ ଉପସ୍ଥିତ ଥିଲେ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ତାଙ୍କୁ ମୁଁ ପରାମର୍ଶ ଦେଲି କି ଆମର ଆଜି ଯେତେ ପ୍ରତ୍ୟେକ ଦିନ ଯେତିକି ଖାଦ୍ୟ ଆବଶ୍ୟକ, ସେତିକି ଖାଦ୍ୟ ରୋଷେଇ କରିବା, ଗରମ ଗରମ ଖାଇବା, ଫ୍ରିଜରେ ରଖି ଖାଦ୍ୟ ଖାଇବା ନାହିଁ, ବାସି ଖାଦ୍ୟ ଖାଇବାନି, ବାହାରକୁ